ମାଟି କୋରାର ମାଟି, ଯଦି ମାଟି କେଉଁଠି ଉର୍ବର ଥାଏ ସେ ହେଲା ବାଲେଶ୍ୱର, ତେଣୁ ବାଲେଶ୍ୱରର କଳାକାର ସବୁ ଉର୍ବର। ବାଲେଶ୍ୱର ଜିଲ୍ଲାର ବିଶ୍ୱ ଦରବାର ଯେ ବିଶ୍ୱର ଯେମିତି ରେକର୍ଡ ସୃଷ୍ଟି କରିବ କୌର ପାଇଁ ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ ଯାଉଛି, କେମିତି ଅନୁଭବ ହେଉଛି? ବେଙ୍ଗାଳୀ ବଜେଇଦାର ମିତା ବିଶ୍ୱ ଦରବାରରେ ଦ୍ୱିତୀୟ ଇନିଂସ କେମିତି ଅନୁଭବ ହେଉଛି? ଦିନର ଖଳ ଅଭିନେତା ବର୍ତ୍ତମାନର ବରିଷ୍ଠ ଚରିତ୍ର ଅଭିନେତା ସରୋଜ ମହାପାତ୍ର ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର କ'ଣ କହିବେ? ଚ୍ୟାଲେଞ୍ଜ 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 ଯାତ୍ରା ଶ୍ରୀ ବିଶ୍ୱ ଦରବାର ଚ୍ୟାଲେଞ୍ଜ କରିବ ଚଳିତ ଯାତ୍ରା ବର୍ଷରେ ସମସ୍ତ ଯାତ୍ରା ଅନୁଷ୍ଠାନ। ସୁଦକ୍ଷ ଟିମ୍ ନେଇ ଯାତ୍ରା ମଇଦାନ ଲମ୍ଫ ମାରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କ ପରିଚାଳିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର, କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସୁଦକ୍ଷ ଟାଣୁଆ ଟିମ୍କୁ ନେଇ ଯାତ୍ରା ମଇଦାନକୁ ଯୁଦ୍ଧ କରିବା ପାଇଁ ଅଗ୍ରସର ହୋଇଛି। ଆସନ୍ତୁ ଦେଖିବା ଆଜି ସେଇ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଖଡ଼ା ପୂଜାର ଆଉ କଳାକାରମାନଙ୍କର ଉପସ୍ଥିତି ସମ୍ପର୍କରେ କିଛିଟା ଝଲକ। ଭଟକା
ଚନ୍ଦ୍ର ମିଶ୍ରଙ୍କର କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ବାଲେଶ୍ୱର ଯାତ୍ରାନୁଷ୍ଠାନ ବାଲେଶ୍ୱର ପ୍ରଯୋଜକ ଆଉ ଖଳନାୟକ ବି ବାଲେଶ୍ୱର କେମିତି ଅନୁଭୂତ ହେଉଛି ବାଲେଶ୍ୱର ମାଟି କଳାର ମାଟି ଯଦି ମାଟି କେଉଁଠି ଉର୍ବର ଥାଏ ସେ ହେଲା ବାଲେଶ୍ୱର ତେଣୁ ବାଲେଶ୍ୱରର କଳାକାର ସବୁ ଉର୍ବର ବାଲେଶ୍ୱର ଜିଲ୍ଲାର ବିଶ୍ୱ ଦରବାର ଯେ ବିଶ୍ୱର ଯେମିତି ରେକର୍ଡ ସୃଷ୍ଟି କରିବ ଆମେ ଆଗେଇ ଆସୁଛୁ ଯେ ଆମ ବାଲେଶ୍ୱର ମାଟିର ପାଟିଟାକୁ ଆଉ କେମିତି ଟପ୍ମୋଷ୍ଟ ନେବୁ ତେଣୁ ବର୍ତ୍ତମାନ ସିଂହାସନ ଉପରେ ବାବୁ ବସେଇଛନ୍ତି ଦେଖାଯାଉ ଲଢ଼େଇ ହେବ ଯିଏ କିଏ ଜୟ କରୁଛି ଯାତ୍ରା ମହାବଳ ସଞ୍ଜୟ ବଳ ବିଶ୍ୱ ଦରବାର ଜଙ୍ଗଲରେ କେମିତି କ'ଣ ଏ ବର୍ଷର ଚିନ୍ତାଧାରା ନାଇଁ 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 ଜଙ୍ଗଲରେ ବାଘ ବୁଲୁଥିଲା ବର୍ତ୍ତମାନ ଆସିକି ଦରବାର ଭିତରେ ପଶିଯାଇଛନ୍ତି ଦେଖିବା ଖେଳ ହେବ ସୃଷ୍ଟି ହେବ ତ କ'ଣ ଗୋଟେ ଘଟିବ କିଶୋର କିଶୋରଙ୍କ ବିଶ୍ୱ ଦରବାର ପିଞ୍ଜରାରେ ବର୍ତ୍ତମାନ ଯାତ୍ରା ମହାବଳ ସଞ୍ଜୟ ବଳ ବନ୍ଦ ଆଜ୍ଞା କେମିତି କ'ଣ ହେଣ୍ଟାଳ ମାରିକି ବାହାରକୁ ବାହାରିବ ହେଣ୍ଟାଳ ଗର୍ଜନ ଛଡ଼ା ହେବ ଆଉ ହେଣ୍ଟାଳ ଆଉ କାହିଁ ଏଠି ଗର୍ଜନ ଏଠି ଆମ ଦରବାର ଯିଏକି ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କର ଏ ବର୍ଷର ବିଶ୍ୱ ଦରବାର ଏକଦମ ଟପ୍ମୋଷ୍ଟ ରେକର୍ଡ ଏକ ନମ୍ବର ସଞ୍ଜୟ ବାବୁ ଆପଣ ଆମ ଟିକେ କଥା ଚ୍ୟାନେଲ ପାଇଁ ଦୀପଦ କହିଲେ ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଜୟ ଜଗନ୍ନାଥ ଜୟ ଚରିତ୍ର ଅଭିନେତା ବରିଷ୍ଠ ଅଭିନେତା ଗୌରବ ପାଣି ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି କେମିତି ଅନୁଭବ ହେଉଛି ବହୁତ ଖୁସି ଅନୁଭବ ମିଶ୍ରଙ୍କ ଭଳି ମାଲିକଙ୍କ ପାଖରେ ଚାକିରି କରି ତ ବିଗତ ଦିନରେ ଚାକିରି କରିଥିଲି ପୁଣି ଆଜି ଆସି ପହଞ୍ଚିଛି ଏହାଠୁ ଖୁସିର ମୁହୂର୍ତ୍ତ ମଧ୍ୟ ମୋ ପାଇଁ ଆଉ କିଛି ନାହିଁ ସର୍ବଶ୍ରେଷ୍ଠ ମୋ ପାଇଁ କାଳି ବଜେଇଦାର ମିତା ବିଶ୍ୱ ଦରବାରର ଦ୍ୱିତୀୟ ଇନିଂସ କେମିତି ଅନୁଭବ ହେଉଛି କଣ କହିଲି ମୁଁ ତ ଦରବାର ମନ ପାଞ୍ଚ ବର୍ଷ ପରେ ଏଠୁ ଯାଇଥିଲୁ କରୋନା ଆମକୁ ଦୂରେଇ ଦେଇଥିଲା ତାପରେ ସବୁ ପରେ ଗୋଟିଏ କଥା ମୁଁ ବହୁତ ମାଲିକଙ୍କ ପାଖରେ କାମ କରିଛି ଆଉ ଦରବାର ମାଲିକ ଜଣେ ସ୍ୱତନ୍ତ୍ର ମଣିଷ ବାସ୍ ଦରବାର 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 ବିଶ୍ୱ ଦରବାର ଆଉ ବିଗତ ଦିନର ଖଳ ଅଭିନେତା ବର୍ତ୍ତମାନର ବରିଷ୍ଠ ଚରିତ୍ର ଅଭିନେତା ସରୋଜ ମହାପାତ୍ର ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାର କ'ଣ କହିବେ ବିଶ୍ୱ ଦରବାର କହିଲେ
ପୃଥିବୀର ଗୋଟେ ଦରବାର ଯାହାକି ଯେତିକି ବିଶ୍ୱନାଥ କିଶୋର ମିଶ୍ରଙ୍କର ଦରବାର, ଆଉ ସେ ଦରବାର ଯେତେବେଳେ ଆମେମାନେ ଆସିକି ପହଞ୍ଚିଛୁ ସେ ଦରବାର ନିଶ୍ଚିତ ଉପରେ ହିଁ ରହିବ। ଏବଂ ସମସ୍ତେ କ'ଣ ଯିଏ କି ଅତି ନିଜର କଳାକାର ସବୁ ଯେଉଁ କଳାକାର ଛାଡ଼ ଓଡ଼ିଶାରେ ନମ୍ବର ୱାନ୍ କଳାକାରମାନେ ସବୁ ଏହି ଦରବାରରେ ହିଁ ଅଛନ୍ତି। ତେଣୁ ଦରବାର ସବୁବେଳେ ଦରବାର ହେଇକି ରହିବ, ଆଉ ଆମେ ଏକତ୍ରିତ ହେଇ ଗୋଟିଏ ପରିବାର ହେଇ ଏ ଦରବାରକୁ ଠିକ୍ ଦରବାର ଭଳିଆ ରଖିକି ସବୁଦିନ ପାଇଁ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ। କଳାର ମୟୂର ସିଂହାସନ କିଶୋରଚନ୍ଦ୍ର ମିଶ୍ରଙ୍କର ସୁନାର ମୋହ ତାଙ୍କର ସୁପୁତ୍ର କ'ଣ କହିବେ, ଆଜିକାର ସଞ୍ଜୀବ ମିଶ୍ର କ'ଣ କହିବେ, ଆଜିର ଇଏ ମହଲରେ କ'ଣ କହିବେ, ଆଜିକା ଏ ମାହୋଲରେ ଆଖଡ଼ା ପୂଜା ମାହୋଲରେ କ'ଣ କହିବେ। ପୂଜା ଆମେ ସମସ୍ତଙ୍କଠୁ ଆଶୀର୍ବାଦ କାମନା କରିବୁ, ଗୁରୁଜନମାନଙ୍କଠୁ, ଦର୍ଶକ ମଣ୍ଡଳୀଙ୍କଠୁ। ଗୋଟିଏ କଥା, ବିଶ୍ୱ ଦରବାର ଆଜି ପର୍ଯ୍ୟନ୍ତ ପରିଚିତ ତା ନାଟକକୁ ନେଇକି ଆଶା କରୁଛୁ ଏ ବର୍ଷ ମଧ୍ୟ ସ୍ୱତନ୍ତ୍ର ଭାବରେ ନାଟକ ହେବ। ଦୁଇ ଦୁଇଟି ନାଟକ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ହୋଇସାରିଛି, ନାମକରଣ ହୋଇସାରିଛି। ଗୋଟିଏ କଳା ରଙ୍ଗ ନୁହଁ କଳା ନାୟକ, ଦ୍ୱିତୀୟ ନାଟକ ମୃତ୍ୟୁ ପରେ ମଣିଷ। ଆଶା କରୁଛେ ନାଟକ ସ୍ୱତନ୍ତ୍ର ହେବ ଆଉ ଆଗାମୀ ଯାତ୍ରା ବର୍ଷରେ ବାଜିମତ କରିବ। କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋରଚନ୍ଦ୍ର ମିଶ୍ରଙ୍କର ଜାମାତା ଆଶିଷ ତ୍ରିପାଠୀ କ'ଣ କହିବେ ଆଜିର ଇଏ ମାନେ ଆପଣଙ୍କର ଆଖଡ଼ା ପୂଜା ମାହୁଲ ଯାତ୍ରାଟା ଆକ୍ଚୁଆଲି ହେଉଛି ଗୋଟେ ଟିମ୍ ୱାର୍କ। ଆମେ ଆଶା କରୁଛୁ ସମସ୍ତେ କଳାକାର, ଏଥର ବହୁତ ଏକ୍ସପିରିଏନ୍ସ କଳାକାର ନିଆଯାଇଛି, ଆଶା କରୁଛୁ ଏଥରକା ପ୍ରୋଜେକ୍ଟ ବହୁତ ଭଲ ହେବ। ବିଗତ ବର୍ଷ ଧରି ଆମେ କୋଭିଡ଼୍ରେ ବହୁତ ଷ୍ଟ୍ରଗଲ୍ କଲେ, ବଟ୍ ଏବେ ଆମେ ସମସ୍ତଙ୍କୁ ଆଶା କରୁଛୁ ଯେ ସମସ୍ତଙ୍କ ପାଖରୁ ଟିମ୍ ୱାର୍କ ଭଲ ଟିମ୍ ୱାର୍କ ହେବ। ଟିମ୍ ଏଥର ଭଲ ଅଛି, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଏଥର ସବୁକିଛି ଠିକ୍ଠାକ୍ ଚାଲିବ। ଆଉ ଆଜିର ଯେଉଁ ନାଟକ ଆଖଡ଼ା ପୂଜା ହେବାକୁ ଯାଉଛି ଏହା ବି ଓଡ଼ିଶାରେ ନାଁ କରିବ, ଆଉ ସମସ୍ତେ ଦର୍ଶକ ମହଲରେ ଏହା ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। କଳାର ମୟୂର ସିଂହାସନ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ କିଶୋରଚନ୍ଦ୍ର ମିଶ୍ର ଆଜି ମୋ ସାଧା କ'ଣ କହିବେ ଆଜିର ଇଏ ଆଖଡ଼ା ପୂଜା ମାହୋଲ ଧନ୍ୟବାଦ। ଆଜି ଶୁଭ ମୁହୂର୍ତ୍ତରେ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରଥମେ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଆଜି ଭାରି ଖୁସି, ମୁଁ ଭାରି ଗର୍ବିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଇଏ ଆପଣଙ୍କ 2014 ଜନ୍ମଗ୍ରହଣ କରିଥିଲା, ଆଜି ତାର 10 ବର୍ଷରେ ସେ ପଦାର୍ପଣ କରିଛି। ବାକି ମଝିରେ 2 ବର୍ଷ କୋଭିଡ଼ ଯେଉଁ ମହାମାରୀ ଦେଶର ସୃଷ୍ଟି ହେଲା, ସେଥିପାଇଁ ଯାତ୍ରା ବିଜନେସ୍ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ଏବଂ ଯାତ୍ରା କଳାକାର ଯାତ୍ରା ଦର୍ଶକ ମଧ୍ୟ ଯାତ୍ରା ଦେଖିବାକୁ ପାଇନାହାନ୍ତି। ଯାହା ହଉ ପ୍ରଭୁଙ୍କ ଇଚ୍ଛାରେ ଯେତେବେଳେ ଯାତ୍ରା ଏବର୍ଷ ଖୋଲିଲା ଆମେ ଯାତ୍ରା ବିଶ୍ୱ ଦରବାର 6 ମାସ ଯାତ୍ରା କରିବାରେ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ପାଇଥିଲୁ। ସେଇଟା ଆପଣ ସାହସ କରୁନଥିଲେ, ଦୁଃସାହସ କରିଥିଲୁ, ଦୁଃସାହସ ଭାବରେ ଆମେ ତାକୁ ଆରମ୍ଭ କରିଥିଲୁ, ଯାହା ହଉ ସେ ସଫଳ ହେଇଛି। ଆଉ ଯାତ୍ରା ବିଶ୍ୱ ଦରବାର ଆଜି ଭାରି ଗର୍ବିତ, କାରଣ ଆରମ୍ଭ ଦିନଠାରୁ ଯାତ୍ରା ବିଶ୍ୱ ଦରବାର ଗୋଟେ ନାଟକ ସ୍ୱତନ୍ତ୍ରତା ଥାଏ, ଏବଂ କଳାକାର ଯେଉଁ ଗଛା ବଛା କଳାକାରକୁ ସେ ସବୁବେଳେ ସଜେଇକି ଆଗକୁ ଆଗକୁ ମାଟିକି ଚାଲିଥାଏ। ଆଜି ଆମେ ବହୁତ ଆମ ପାଖରେ ଆଜି ଅଛନ୍ତି ବରିଷ୍ଠ ପାର୍ଟିର ନାୟକ ଆମ ପାଖରେ ଅଛନ୍ତି, ସେ ଆଜି ଉପସ୍ଥିତ ନାହାନ୍ତି, ବାପି ପଣ୍ଡା ଅଛନ୍ତି, ଏବଂ ଜଣେ ବରିଷ୍ଠ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିର ଯେଉଁ ବାଜିମାତ କରୁଛନ୍ତି ମହାବଳ ସଞ୍ଜୟ ବାବୁ, ଆଜି ଆମେ ତାଙ୍କୁ ପାଇଛୁ ବହୁତ ଗର୍ବିତ। ତା ସହିତ ବରିଷ୍ଠ କଳାକାର ଆପଣ ଗୌରାପାଡ଼ି ସୁକାନ୍ତି ପାଡ଼ିବାବୁ, ସରୋଜ ବାବୁ, ଭାରତୀ ଭଳିଆ ଆମେ ଚୁଲବୁଲି ନାୟିକା ପାଇଛୁ, ଲିଜା ପଣ୍ଡାକୁ ପାଇଛୁ, ସବୁ ପରେ ଜଣେ ଆଲବମ୍ ଏବଂ ଚକୋଲେଟ୍ ହିରୋ କମଲ ନନ୍ଦକୁ ମଧ୍ୟ ପାଇଛୁ, ଆହୁରି ଅନ୍ୟାନ୍ୟ ସହଯୋଗ ଅଛନ୍ତି, କାବୁଲା ଆମର ଗୋଟେ ବାଲେଶ୍ୱର ଜିଲ୍ଲାରେ ଲୋକାଲ୍ ପିଲା ତାକୁ ମଧ୍ୟ ପାଇଛୁ। ରବି ଶତପଥୀ ଭଳିଆ ମୁଁ ଯାତ୍ରା ଯେତେବେଳେ ମାଲିକ ହୋଇନଥିଲି, ଯେତେବେଳେ ଦର୍ଶକ ଥିଲି, ସେତେବେଳେ କମେଡ଼ି ଆକ୍ଟିଂରେ ମୋତେ ସବୁଠାରୁ ରବି ଶତପଥୀଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ମୋ ଇଚ୍ଛା ଥିଲା ଯାତ୍ରା ପାର୍ଟି କଲାପରେ ମନର ସବୁବେଳେ ଆକାଂକ୍ଷା ଥିଲା ଯେ ଏମିତି ଦିନେ ସମୟ ଆସୁ ରବି ଶତପଥୀଙ୍କୁ ଆମେ ଯାତ୍ରା ଆସିକି ବିଶ୍ୱ ଦରବାର ପଦାର୍ପଣ କରେଇବୁ। ଆଜି ତା ସମ୍ଭବ ହେଇଛି, ସେ ଆଜି ଆସି ପାରିନାହାନ୍ତି, ତାକୁ ସକାଳେ ପହଞ୍ଚିବେ। ଧଡ଼ିଆ ସେ ଆପଣଙ୍କର ଜଣେ ୟଙ୍ଗ ପିଲା ଆମ ବାଲେଶ୍ୱର ଜିଲ୍ଲାର, ଏବଂ ପୁରୁଣା ଜଣେ ଆମ ପାର୍ଟିରେ ବହୁତ ପୁରୁଣା ବି ସେ 4-5 ବର୍ଷ ରହିଲେଣି, ଏବଂ ଜଣେ ଆନୁଷ୍ଠାନିକ ବହୁତ ଭଦ୍ର ନମ୍ର ପିଲା ସେ ମଧ୍ୟ ଅଛନ୍ତି। ସବୁପରେ ଆଜି ମୁଁ ଆଶା କରିବି ଆଜି ଯେଉଁ ନାଟକ ଆମେ
ବିଗତ ଦିନର ଯେଉଁ ଗୁରୁ ସାର୍ଙ୍କର ଆଉ ଦୀପକ ଜେନା ବରିଷ୍ଠ ରାଇଟର ଏବଂ ବରିଷ୍ଠ ଡିରେକ୍ଟରଙ୍କର ଯେଉଁ ନାଟକ ଆମେ ବିଶ୍ୱ ଦରବାର ସୃଷ୍ଟି ହେଲାଠୁ ଆମେ ଦୁଇ ଖଣ୍ଡ ନାଟକ କରିକି ସଫଳ ହୋଇଛୁ। ଆଜି ବହୁ ଆଶା ରଖିଛୁ ଏ ଯେଉଁ ନୂତନ ନାଟକ ପ୍ରଥମ ନାଟକ ଏ ବର୍ଷର 2022-23 ବର୍ଷର କଳାର ମାନେ ମୃତ୍ୟୁ ପରେ ମଣିଷ ଏ ନାଟକ ସାର୍ଙ୍କ ସହିତ ଆମେ ସମସ୍ତେ ବସିକି ଡିସ୍କସନ୍ କରିକି ତର୍ଜମା କରିକି ନାଟକର ନାମକରଣ କରାହେଇଛି। ଆଶା ତ କରିବି ନିଶ୍ଚୟ ଏହି ନାମକରଣ ଦିନେ ଓଡ଼ିଶା ଯାତ୍ରା ଦର୍ଶକ ପାଖରେ ଏହି ନାମ ବହୁତ ସ୍ୱତନ୍ତ୍ରତା ଥିଲା, କିନ୍ତୁ ଆଜି ତାକୁ ଆହୁରି ପ୍ରାଧାନ୍ୟତା ଦିଆହେଇଛି। ଭିନ୍ନ ଭିନ୍ନ ମୋଡ଼ରେ ଆପଣ ନାଟକ କରାହେଇଛି ଯେ ସବୁ ଦର୍ଶକ ଆକୁ ଭଲ କହିବେ ଏବଂ ଓଡ଼ିଶାର 30 ଜିଲ୍ଲାରେ କୋଣ ଅନୁକୋଣରେ ଏହି ବାର୍ତ୍ତା ବିଶ୍ୱ ଦରବାର ମୃତ୍ୟୁ ପରେ ମଣିଷ ଇଏ ପହଞ୍ଚି ପାରିବ ଏବଂ ଲୋକ ଆକୁ ଧନ୍ୟ ଧନ୍ୟ କହିବେ ଏ ଆଶା ମୁଁ ବହୁମାତ୍ରାରେ ବିଶ୍ୱାସ ରଖିଛି। ସବୁ ପରେ ଆଜି ଏ ଶୁଭ ମୁହୂର୍ତ୍ତରେ ମୁଁ ମୋର ଏ ଯାତ୍ରା ପାର୍ଟି ଯେତେ ପ୍ରତିଷ୍ଠିତ ହେଉଛନ୍ତି ମୋର ବାପା ଏବଂ ମା, ବାପା ହରିନାରାୟଣ ମିଶ୍ର, ମା ଅନ୍ନପୂର୍ଣ୍ଣା ଦେବୀ, ତାଙ୍କର ଅଭାବ ଆଶୀର୍ବାଦ ବଳରେ ଆଜି ସମ୍ଭବ ହୋଇଛି। ଆଉ ଆଜି ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ମୋ ବାପା ମା ସବୁବେଳେ ସେ ଯେଉଁ ଆଶୀର୍ବାଦ ଦେଇକି ଜନ୍ମ ଦେଇଛନ୍ତି ସେମାନେ ମୋ ସାଥିରେ ଅଛନ୍ତି, ଯାହାକି ଯାତ୍ରା ସିଏ ମଧ୍ୟ ପ୍ରତ୍ୟେକ ବର୍ଷ ଇଏ ଯାତ୍ରା ଉଦ୍ଘାଟନ ଦିନକୁ ସିଏ ପୂଜା କରନ୍ତି ଏବଂ ସିଏ ଉଦ୍ଘାଟନ କରନ୍ତି। ଏହା କହି ମୁଁ ସଭା ଶେଷରେ ଆପଣମାନଙ୍କୁ ଏଠିକାର ଦର୍ଶକଙ୍କୁ ଆମ ଲୋକାଲରେ ସବୁ ପ୍ରକାର ଲୋକ ଦୋକାନୀଠୁ ଆରମ୍ଭ କରି ବ୍ୟବସାୟୀଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସାମ୍ବାଦିକ ସମସ୍ତଙ୍କର ଯାତ୍ରା ଶ୍ରୀ ବିଶ୍ୱ ଦରବାର ପାଇଁ ସହଯୋଗ ଅଛି ଏବଂ ସମସ୍ତେ ବିଶ୍ୱ ଦରବାର ପ୍ରତି ଆଶୀର୍ବାଦ ଅଛି। ବାଲେଶ୍ୱରବାସୀ ମଧ୍ୟ ବାଲେଶ୍ୱର ଓକିଲ ମହାସଂଘ ବିଭିନ୍ନ ଅନୁଷ୍ଠାନ ତରଫରୁ ଯାତ୍ରା ବିଶ୍ୱ ଦରବାର ପଥରେ ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁ ଆଶା କରିବି ଯାତ୍ରା ଶ୍ରୀ ବିଶ୍ୱ ଦରବାର ନିଶ୍ଚିତ ଭାବରେ 2022-23 ବର୍ଷ ସାରା ଓଡ଼ିଶାରେ ଚଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିବ ଏ ଆଶା ବିଶ୍ୱାସ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍, ଜୟ ଜଗନ୍ନାଥ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ା ପୂଜା ପେଣ୍ଡେଲ ଟଲିଉଡ଼ର ଆଗଧାଡ଼ିର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ସାର୍ ଆଜି ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଖଡ଼ା ପୂଜାର ପ୍ରଥମ ନାଟକ ରିହର୍ସଲ ପାଇଁ ଆସିଛନ୍ତି, କ'ଣ କହିବେ ସାର୍ ଆପଣଙ୍କ ଏ ନାଟକକୁ? ପ୍ରଥମତ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଅନୁଷ୍ଠାନର ପ୍ରିୟ ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମହୋଦୟଙ୍କୁ, ସେ ଆମକୁ ତୃତୀୟବାର ବିଶ୍ୱାସ କରିଛନ୍ତି ଏବଂ ଟିମ୍ଟି ବହୁତ ବଢ଼ିଆ କରିଛନ୍ତି। ସବୁପରେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଏ ନାଟକଟି ସଫଳତା ଛୁଇଁବ। ଧନ୍ୟବାଦ। ମୁଁ ଟିକେ କଥା ଚ୍ୟାନେଲ ତରଫରୁ ଇଏ ପ୍ଲଟ୍ଟି ବଢ଼ାଇବା ପାଇଁ ଯାଉଛି, ଏହା ଆପଣମାନଙ୍କୁ କେତେ ଦୂର ପ୍ରଭାବିତ କରିବ ସେ ବିଷୟରେ ଆପଣମାନେ ଆପଣଙ୍କ ସୁଚିନ୍ତ ମତାମତ ଜଣାଇବେ। ଜୟ ଜଗନ୍ନାଥ। ଜୟ ସାର୍। ସାର୍ ସାର୍ ଭାଇନା ଟିକେ ସାର୍ଙ୍କର ଆମ ସାର୍ଙ୍କର ଆରେ ସିଏ ପ୍ରସ୍ତା ତାଙ୍କୁ ଦେଲେ ଖାତା କଲମ ଗୋଟେ ଦେଲେ ଆମର ଇଏ ଯୋଡ଼ି ଯୋଡ଼ି ମାଛ ଧରି ଘରୁ